ଅହିରାଜର ବିରଳ ଚିକିତ୍ସା ଖୋଲିଲା ସାପର ପ୍ଲାଷ୍ଟର ଫଣା ଟେକି ଛିଡ଼ା ହେଲା ଅହିରାଜ ଲୋକଙ୍କ ଇଟାମାଡ଼ରେ ପଞ୍ଚରା ହାଡ଼ ଭାଙ୍ଗି ଅସୁସ୍ଥ ହୋଇପଡ଼ିଥିବା ଅହିରାଜ ଆଜି ସୁସ୍ଥ ହୋଇଛି ଦୀର୍ଘ 23 ଦିନ ଧରି ତା ଶରୀରରେ ଲାଗିଥିବା ପ୍ଲାଷ୍ଟର ଆଜି ଖୋଲାଯାଇଛି ଭୁବନେଶ୍ୱରର ଓୟୁଏଟିରେ ପ୍ରଥମେ ଅହିରାଜର ଏକ୍ସରେ କରାଯାଇଥିଲା ଭାଙ୍ଗିଯାଇଥିବା ପଞ୍ଚରା ହାଡ଼ ଯୋଡ଼ି ହୋଇଯାଇଥିବା ଜଣାପଡ଼ିବା ପରେ ତାହାର ପ୍ଲାଷ୍ଟର ଖୋଲାଯାଇଛି ଆମକୁ କେହି ବଞ୍ଚେଇ ପାରିନାହାନ୍ତି କାରଣ ତାର ଆଣ୍ଟିଭେନମ୍ ଭାରତରେ ମାର୍କେଟରେ ନାହିଁ କେଉଁଠି ତ ତାକୁ ଦେଲାକୁ ଚାରିଜଣ ଟ୍ରେନ୍ ଲୋକ ଦରକାର ଚାରିଜଣ ଏମିତି ନାହିଁ ମୁଁ ମୁଣ୍ଡ ଧରିବି ଆପଣ ଅନ୍ଟ୍ରେନ୍ ନେଲେ ବି ଧରିଦେବେ ତେଣୁକରି ଆମେ ପାଞ୍ଚଜଣ ଆମ ନିଜ ସ୍ନେକ୍ ହେଲ୍ପମ୍ୟାନ୍ ଟିମ୍ ପୁରା ଥିଲା ଡାକ୍ତର ଜଣେ ବି କାମ କରିବେନି ଏତେ ବଡ଼ କାମ ତ ଡାକ୍ତର ଚାରି ପାଞ୍ଚ ସବୁଥିରୁ ଡାକ୍ତର ଚାରିଜଣରୁ ପାଞ୍ଚଜଣ ମିନିମମ୍ ଡାକ୍ତର ରହୁଥିଲେ କାମ କରିବା ପାଇଁକି ବହୁତ ଷ୍ଟେପ୍ ପୁରା ଠିକ୍ ଠିକ୍ ହେଇଥିବାରୁ ସାପଟି ଠିକ୍ ଅଛି ଏବଂ ତା'ର ହାଡ଼ ମଧ୍ୟ ସୁନ୍ଦର ଭାବେ ଯୋଡ଼ି ହେଇଛି ଯେଉଁ ହାଡ଼ ଆମେ ଭାଙ୍ଗିବା ଦେଖୁଥିଲେ ମାନେ 23 ଦିନ ତଳେ ଆଜି ଏକ୍ସରେ ସେ ଭଙ୍ଗା କିଛି ବି ପଞ୍ଜରା ଦେଖାଯାଉ ନାହିଁ ତାହେଲେ ମିଶି ଯାଇଛି କିନ୍ତୁ ସାଙ୍ଗେ ସାଙ୍ଗେ ଛାଡ଼ିବାକୁ ଡାକ୍ତର ବି ମନା କଲେ ଏକ୍ସରେ କରିବାରେ ତାର 4 ରିବ୍ ଭାଙ୍ଗି ଯାଇଥିଲା ତାପରେ ଆମେ ତାକୁ କିପରି ଯୋଡ଼ିକି ରଖିବ 23 ଦିନ ପାଇଁ ତେଣୁ ଆମେ ଯୁଗାଡ଼ୁ ମେଥଡ଼ ଯେଉଁଟା PVC ପାଇପ୍ ୟୁଜ୍ କରିକି ଆଉ ତାକୁ ପୁଣି ଲୁଜ୍ରେ ଦିଆହେଲା ସୋ ଦ୍ୟାଟ୍ ସେ କଣ୍ଟ୍ରାକ୍ସନ୍ ଆଉ ଏକ୍ସପାନ୍ସନ୍ କରିପାରିବ 23 ଡେଜ୍ ପରେ ଯେତେବେଳେ ଆମେ ଦେଖିଲୁ ତା'ର ଫ୍ରାକ୍ଚର୍ ଲାଇନ୍ଟା ହିଲ୍ ହୋଇଯାଇଛି ଏବଂ ଆପଣ ଏବେ ମାନେ ଦେଖିଲେ କି ମୁଭମେଣ୍ଟ ବି ସେ ଭଲ କରିପାରୁଛି ତେଣୁ ଆଉ 7-8 ଡେଜ୍ ପରେ ସେ ଜଙ୍ଗଲକୁ ଫେରିପାରିବ ଲୋକଙ୍କ ଇଟାମାଡ଼ରେ ଆହତ ହୋଇଯାଇଥିଲା ଅହିରାଜ ଗତ 27 ତାରିଖରେ ଖୋର୍ଦ୍ଧା ବାଲୁଗାଁ ବନଖଣ୍ଡ ଅଞ୍ଚଳରୁ ଆହତ ଅବସ୍ଥାରେ ତାକୁ ଉଦ୍ଧାର କରାଯାଇଥିଲା ଭୁବନେଶ୍ୱର ଓୟୁଏଟିରେ ତାକୁ ପ୍ଲାଷ୍ଟର କରିବା ପରେ 23 ଦିନ ନିରୀକ୍ଷଣରେ ରଖାଯାଇଥିଲା ଏହି 23 ଦିନ ଭିତରେ ଅହିରାଜ କୌଣସି ଖାଦ୍ୟ ଖାଉନଥିବା ବେଳେ ତାକୁ ପାଣି ପିଆଯିବା ସହିତ ସାମାନ୍ୟ ସମୟ ଖରାରେ ରଖାଯାଉଥିଲା ପୂର୍ବରୁ କୌଣସି ସ୍ଥାନରେ ଅହିରାଜ ଭଳି ସାପର ଏଭଳି ଚିକିତ୍ସା ହୋଇନଥିବା ବେଳେ ଆଗକୁ ଭାରତୀୟ ପ୍ରାଣୀ ଶଲ୍ୟ ଚିକିତ୍ସକ ସମ୍ମିଳନୀରେ ଏହି ଚିକିତ୍ସା ମଡେଲକୁ ଉପସ୍ଥାପନ କରାଯିବ ବୋଲି କହିଛନ୍ତି ଚିକିତ୍ସକ ଇନ୍ଦ୍ରମଣି ନାଥ କୋଉଠି ଅହିରାଜ ସାପକୁ ଏମିତି ପ୍ଲାଷ୍ଟର କରିନାହାନ୍ତି ଏଇଟା ଗୋଟେ ମୁଁ ପ୍ରଥମ ଥର ପାଇଁ ଆମେ କଲୁ ଏବଂ ଏଥିରେ ସଫଳ ହେବାକୁ ଯାଉଛୁ ଏଇଟା ଗୋଟେ ଖୁସିର ବିଷୟ ଭାରତୀୟ ଶଲ୍ୟ ଚିକିତ୍ସକ ପଶୁ ଶଲ୍ୟ ଚିକିତ୍ସକ ମାନଙ୍କର ଗୋଟେ ସମ୍ମିଳନୀ ହେଉଛି ଏଇଟା ମୁଁ ସେଥିରେ ଯାଉଛି ଫେବୃଆରୀ 24-25 ସେଇଟା ମୁଁ ତାକୁ ଏଠାରେ ଉପସ୍ଥାପନ କରିବି ସାପଟିର ଚଳପ୍ରଚଳ ଉପରେ ନଜର ରଖିବା ପାଇଁ ଆଉ ଗୋଟିଏ ସପ୍ତାହ ନିରୀକ୍ଷଣରେ ରଖିବା ପରେ ଜଙ୍ଗଲରେ ଛାଡ଼ି ଦିଆଯିବ ଭୁବନେଶ୍ୱରରୁ ରୋଶନ ରଥଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍